ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, ହ୍ୟାପି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ବା ବଡ଼ଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ରୋହିତ, ଦିଲ୍ କି ଆବାଜର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆଜି ଆପଣମାନଙ୍କୁ ଗୋଟିଏ ମେସେଜ ବା ସନ୍ଦେଶ ଦେଉଛି। ଯଦି ଆପଣମାନେ ଜଣକୁ ବହୁତ ଭଲ ପାଉଛନ୍ତି କିମ୍ବା ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ସ୍ୱପ୍ନ ଆପଣଙ୍କର ସାକାର ହେଇନି, ଆଜି କେମିତି 2 ମିନିଟ୍ ପ୍ରାର୍ଥନା କରିକି, ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିକି ସେଇ ଜିନିଷକୁ ପାଇପାରିବେ, ସେଇ ବିଷୟରେ ଆସନ୍ତୁ ମୁଁ ଆପଣମାନଙ୍କୁ କହିବି। ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ବହୁତ ଆଗରୁ ଦେବାର ଥିଲା, କିନ୍ତୁ ମୋର ଅନେକ ଗୁଡ଼ିଏ କାମ ରହିଥିବାରୁ ମୁଁ ଦେଇପାରିନି। ସେଇଥିପାଇଁ ମୁଁ କ୍ଷମା ଚାହୁଁଛି। ଆଉ ମୁଁ କହି ରଖୁଛି ଯେ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଏ ସବସ୍କ୍ରାଇବ୍ କରିଥିବେ, ତ ଏଇ ଭିଡ଼ିଓ ସିଧା ଯାଇ ଆପଣଙ୍କ ମୋବାଇଲରେ ପହଞ୍ଚିବ। ଆପଣ 2 ମିନିଟ୍ରେ ଏଇ ଜିନିଷର ଫାଇଦା ଉଠେଇ ପାରିବେ। ତ ଏବେ ବି ସମୟ ଯାଇନି। ଆସନ୍ତୁ କହି ରଖୁଛି, ଜଣକୁ ଧରନ୍ତୁ ଆପଣ ବହୁତ ଭଲ ପାଉଛନ୍ତି ଆଉ ତାକୁ କହିପାରିନାହାନ୍ତି, ହେଲେ ଆଜି ସେଇ ଦିନ ଯେଉଁ ଦିନ କି ଆପଣ 5 ମିନିଟ୍ ପ୍ରାର୍ଥନା କରିକି ପ୍ରଭୁ ଯୀଶୁଙ୍କୁ ସେ ଆପଣଙ୍କ ଭଲ ପାଇବାକୁ ପାଇପାରିବେ। କ'ଣ କରିବେ ନା, ଆଜି 11ଟା ବାଜିକି 59 ମିନିଟ୍ରେ ଆପଣ ବସି ପଡ଼ିବେ ଆଉ ହାତ ଯୋଡ଼ିକି ପ୍ରାର୍ଥନା କରିବେ ପ୍ରଭୁ ଯୀଶୁଙ୍କୁ ଆଉ କହିବେ, ମୁଁ ଏଇ ଜିନିଷକୁ ଆପଣଙ୍କ ନାଁରେ ବା ପ୍ରଭୁ ଯୀଶୁଙ୍କ, ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁଙ୍କ ନାଁରେ ମାଗୁଛି ବୋଲିକି କହିବେ। ତିନିଥର ପ୍ରାର୍ଥନା କରିବେ ଆଉ ଆପଣଙ୍କ ଆଖି ବନ୍ଦ କରିବେ ଆଉ ଯାହାକୁ ବହୁତ ଭଲ ପାଉଛନ୍ତି ତାଙ୍କୁ ମନେ ମନେ ଭାବିବେ। ଏଇ ଜିନିଷ ମୋର ଗୋଟିଏ ବର୍ଷ ନୁହଁ,